ଚାଲ ଚାଲ ଜଲ୍ଦି ଚେୟାର ମାନେ ନା ଅଛେ ଇ ଚେୟାର ମାନେ ଆଣିଆସ ହେଟା ହେନୁ ଥାଉ କାଲି ସନ୍ଧ୍ୟାରେ ଚାଇଲ୍ଡ ଲାଇନ୍କୁ ଗୋଟେ ଖବର ଆସିଲା ଯେ 15 ବର୍ଷର ଗୋଟେ ବଲାଙ୍ଗୀର ଜିଲ୍ଲାର ଦେଗାଁ ଅଞ୍ଚଳର ଗୋଟେ ଝିଅ ଆସି ନାବାଳିକା ଆସି ଆମର ବେଲପାଟିକ ଜୁନାଡିହିର ରାଧାକୃଷ୍ଣ ମନ୍ଦିରରେ ବାହାଘର ହେବାର ଅଛି ବୋଲି ଖବର ଆସିଲା। ପୁଅଟା ସେଇ ବେଲପାର ଜୁନାଡିହିର ଆଉ ଆମେ ତୁରନ୍ତ ମୁଁ ଆମର ଯେଉଁ CDPO DCPO CWC ପୋଲିସର ସହାୟତା ନେଇ ଆମେ ଆଜି ସକାଳୁ ବେଲପାହାଡ଼ ଯାଇଥିଲୁ। ଲେକିନ୍ ପୁଅ ଘର କୌଣସି ସୂତ୍ରରୁ ଖବର ପାଇ ସେଇ ଭେନ୍ୟୁ ଚେଞ୍ଜ କରିଥିଲେ। ତାପରେ ଆମେ ପୋଲିସର ସହାୟତାରେ ଆମେ ଆମର BTM ଫାଣ୍ଡି ଅନ୍ତର୍ଗତ ଆମର ଯେଉଁ କଣ୍ଟାପାଲିର ନବୋଦ ସ୍କୁଲ ପାଖରେ ବଜରଙ୍ଗପଡ଼ାରେ ଝିଅ ବାହା ହେବାକୁ ଯାଉଥିବା ସମୟରେ ଆମେ ଉଦ୍ଧାର କରିଥିଲୁ। ଏବେ ବଡ଼ ପିଲା ତ ସେଇ ଜାଗାରୁ ଫେରାର ଅଛି। ବଡ଼ ପିଲାର ଭାଇକୁ ବଡ଼ ଭାଇକୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଠିକ୍ ଠିକ୍।